ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ହତ୍ୟା କରିଥିବା ଅଭିଯୋଗରେ ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଗିରଫ ଯୁବକ ସାନ ସସରା ଗ୍ରାମର ଦୁର୍ଯ୍ୟୋଧନ ଭଇଁସା। ମିଳିଥିବା ସୂଚନା ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲା ଟିକାତପାଲି ଥାନା ଅଞ୍ଚଳରୁ ନିଖୋଜ ନାବାଳିକାର ମୃତ ଶରୀର ଜୁଲାଇ 21 ତାରିଖରେ ମିଳିଥିଲା। ଏହି ଘଟଣାର ଆଜି ପର୍ଦ୍ଦାଫାସ କରିଛି ପୋଲିସ। ଉକ୍ତ ନାବାଳିକାକୁ ଜଣେ ଯୁବକ ଦୁଷ୍କର୍ମ କରି ବିଫଳ ହେବା ପରେ ତଣ୍ଟି ଚିପି ହତ୍ୟା କରିଥିବା ତଦନ୍ତରୁ ଜଣାପଡ଼ିଛି। ଉକ୍ତ ନାବାଳିକା 20 ତାରିଖ ଦିନ ପାଣି ଆଣିବାକୁ ଯାଇଥିଲା। ନାବାଳିକାକୁ ଏକୁଟିଆ ପାଇ ଦୁର୍ଯ୍ୟୋଧନ ଦୁଷ୍କର୍ମ ଉଦ୍ୟମ କରିଥିଲା, ମାତ୍ର ଏଥିରେ ବିଫଳ ହେବାରୁ କଥା ପ୍ରଘଟ ହୋଇଯିବ ଆଶଙ୍କାରେ ତଣ୍ଟି ଚିପି ହତ୍ୟା କରିଥିଲା। ହତ୍ୟା କରିବା ପରେ ଶବକୁ ସାନ ଝରଣ ଗ୍ରାମ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲା। ଏହି ଜଘନ୍ୟ ହତ୍ୟାକାଣ୍ଡର ତଦନ୍ତ କରି ପୋଲିସ ଦୁର୍ଯ୍ୟୋଧନକୁ ଗିରଫ କରିଛି। ସୋମବାର ଦିନ ଅଭିଯୁକ୍ତକୁ ସୁନ୍ଦରଗଡ଼ କୋର୍ଟ ଚାଲାଣ କରାଯାଇଛି।